ସାରା ଦେଶର ଲୋକମାନଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ, ସଂଗ୍ରାମୀ ଅଭିନନ୍ଦନ ଜଣାଉଛୁ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଆମ ରାଷ୍ଟ୍ରୀୟ ସଭାପତିଙ୍କ ନେତୃତ୍ୱରେ, ଆମ ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ଯେଉଁ ନିର୍ବାଚନ, ଆମର ଯେଉଁମାନେ ପ୍ରମୁଖ ନେତାମାନେ, ଆମ ଦେଶର ପୁରା ଟିମ୍ ନିର୍ବାଚନରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ଏଭଳି ଐତିହାସିକ ବିଜୟ ହେଇଛି, ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ, ଉଦ୍ଦୀପନା ଯୋଗାଇବ। ଏବଂ ଦେଶରେ ଜନସାଧାରଣ କେବଳ ସର୍ଭେରେ ନୁହେଁ, ସର୍ଭେରେ ମୋଦିଜୀଙ୍କୁ 76% 86% ଲୋକ ଭଲ ପାଉଛନ୍ତି, ଯେଉଁ କଥା ଥିଲା ତାହା ଆଜି ପ୍ରମାଣିତ ହୋଇଛି। ଏବଂ ଯେଭଳି ଭାବରେ ଦେଶର ସମ୍ମାନକୁ ବିଶ୍ୱରେ ପହଞ୍ଚାଇବା, ଦେଶର ଆର୍ଥିକ ସ୍ଥିତିକୁ ପଞ୍ଚମ ସ୍ଥାନରେ ପହଞ୍ଚାଇବା, ଏବଂ G20 ଭଳି ସାରା ବିଶ୍ୱର ନେତାମାନଙ୍କୁ ଯେଭଳି ଆମ ଦେଶର ସମ୍ମାନକୁ ବଢ଼ାଇବା, ଚନ୍ଦ୍ରାୟନ ଭଳି ସୃଷ୍ଟି କରିବା, ଆଜି ରାମ ମନ୍ଦିର ଭଳି ବିଶ୍ୱାସର କେନ୍ଦ୍ରବିନ୍ଦୁ ବନେଇବା, ଏବଂ ଆଜି କାଶ୍ମୀରର 370 ଧାରାଠୁ ଆରମ୍ଭ କରି ଲୋକ ସମସ୍ତେ ଅକୁଣ୍ଠ ଚିତ୍ତରେ ସମସ୍ତେ ଏକାକାର ହୋଇଛନ୍ତି ଆଉ ଭୋଟ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଏ ସମସ୍ତଙ୍କୁ, ଜନସାଧାରଣଠୁ ଆରମ୍ଭ କରି ଯଶସ୍ୱୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ ଜଣ, କୃତଜ୍ଞତା ଜଣାଉଛି। ଇଏ ଟ୍ରେଲର ଥିଲା, ଫିଲ୍ମ ତ ହେବ 24ରେ, ଟ୍ରେଲର ଥିଲା ଇଏ, ଏବଂ ଏଥିରେ ସେମିଫାଇନାଲ ଥିଲା, ଫାଇନାଲ ହେବ 24ରେ। ରାଜସ୍ଥାନ ଛତିଶଗଡ଼ରେ କ'ଣ ରଣନୀତି ଆପଣା କଲା ଯେଉଁଟାକି କଂଗ୍ରେସ ଛଡ଼ିକି? କଂଗ୍ରେସ ନିଜେ ନିଜକୁ ନଷ୍ଟ କରୁଛି, କଂଗ୍ରେସକୁ ନଷ୍ଟ କରିବା ଲୋକ କେହି ନାହିଁ। ତେଣୁ କଂଗ୍ରେସ ବିକାଶ, ବିଜେପିର ବିକାଶ କାମକୁ ଲୋକମାନେ ପକେଇଲେ, ବିଜେପି ଯେଉଁ ସମୟରେ ଥିଲା ବିକାଶ ହେଉଥିଲା, କଂଗ୍ରେସ ଆସିଲା ବିକାଶ ନାହିଁ, କେବଳ ପ୍ରଚାର ଏବଂ ପ୍ରସାର ଏବଂ ଘୋଷଣା, ଏଥିରେ କଂଗ୍ରେସ ରହିଗଲା। ଆମେ 46 ବର୍ଷ କଂଗ୍ରେସକୁ ଦେଶରେ କଂଗ୍ରେସକୁ 46 ବର୍ଷ ଶାସନ ଦେଇଥିଲେ, ତାପରେ ପୁଣି 10 ବର୍ଷ ମନମୋହନ ସିଂହ ନେତୃତ୍ୱ ଦେଲେ, 56 ବର୍ଷ ଦେଶକୁ ଶାସନ କଂଗ୍ରେସ କରିଛି। ମିନିମମ ରୋଡ଼ ରିଭଲ୍ୟୁସନ୍, ଭିତ୍ତିଭୂମିର ପ୍ରତିଷ୍ଠା, ବାଜପେୟୀ ଆସି ଟଙ୍କା ଟଙ୍କା ଡିଜେଲ ପେଟ୍ରୋଲ ନେଇ ଋଣ ଜନତାରେ ଦେଶ ବୁଡ଼ିଥିଲା, ଗୋଟେ ଗୋଟେ ଟଙ୍କା ଡିଜେଲ ପେଟ୍ରୋଲ ନେଇ ଦେଶରେ ଯେଉଁ ବିକାଶ କାମ କଲେ, ଭିତ୍ତିଭୂମି ପ୍ରତିଷ୍ଠା କଲେ, ଲୋକଙ୍କ ଆଖି ଖୋଲିଗଲା ଯେ ଗୋଟେ ଡିଜେଲ ପେଟ୍ରୋଲ ଟଙ୍କା ଟଙ୍କା ନେଇକି ବାଜପେୟୀ ପିଇବା ପାଣି ବ୍ୟବସ୍ଥା କରିପାରୁଛନ୍ତି, ଇଲେକ୍ଟ୍ରିଫିକେସନ ବ୍ୟବସ୍ଥା ଗାଁ ଗାଁ ପହଞ୍ଚାଇ ପାରୁଛନ୍ତି, ରାସ୍ତା ଗାଁ ଗାଁ କରିପାରୁଛନ୍ତି, ଜାତୀୟ ରାଜପଥ ଏବଂ ଏଠି 62 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଭଣ୍ଡାର କରିପାରୁଛନ୍ତି। ତ ଲୋକ ବିକାଶ କ'ଣ ଦେଖିଲେ, ବିନା ପଇସାରେ ଋଣ ସୁଝିବା, 14 ଲକ୍ଷ କୋଟି ଟଙ୍କା ଋଣରେ ବୁଡ଼ିଥିଲା ଦେଶ 46 ବର୍ଷରେ, ପୁଣି ଆସିଲା 10 ବର୍ଷ ଦେଲେ ଲୋକ, ଏଠି ଦୁର୍ନୀତି ଭ୍ରଷ୍ଟାଚାରରେ ଦେଶ ବୁଡ଼ିଗଲା, ପୁଣି ଲୋକ ତ୍ରାଇ ତ୍ରାଇ ଡାକିଲେ, ପୁଣି ମୋଦିଜୀଙ୍କୁ ସରକାର ବସେ। ଓଡ଼ିଶାର ନେତୃତ୍ୱ ତ ଲୋକମାନେ ନେଇଛନ୍ତି, 2 ନମ୍ବର ଜାଗା ପହଞ୍ଚିବା ଦାୟିତ୍ୱ ବିଜେପିର ଥିଲା, 1 ନମ୍ବର କରିବା ଦାୟିତ୍ୱ ହେଉଛି ଲୋକଙ୍କର, ଲୋକ ଦାୟିତ୍ୱ ନେଇଛନ୍ତି, ଲୋକ ଭୋଟ, ଲୋକମାନେ ସରକାର ପରିବର୍ତ୍ତନ କରିବେ, ପଡ଼ିବନି। 24 ମସିହା ନିର୍ବାଚନରେ ପ୍ରଭାବ ପଡ଼ିବ କି ନାହିଁ ବିଜେଡି, ସେତେବେଳେ ଅପେକ୍ଷା ଦେଖିବ, ଆପଣମାନେ ତାଙ୍କୁ ପଚାରିବେ। ରଣନୀତି ନିର୍ବାଚନ ସମୟରେ ବିଭିନ୍ନ ରଣନୀତି ବିଭିନ୍ନ ରାଜ୍ୟରେ କରିବାକୁ ପଡ଼େ, ଓଡ଼ିଶା ପାଇଁ ଯାହା ଯାହା ରଣନୀତି ଦରକାର, ଆଉ ଯେଉଁ ଯେଉଁ ଭଲ କାମ ସେମାନେ ଛତିଶଗଡ଼ ଆଉ ରାଜସ୍ଥାନ ନିର୍ବାଚନରେ ପରିଚାଳନାରେ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ ତାକୁ, ସେ ଯେଉଁ ନିର୍ବାଚନ ପରିଚାଳନା ଗୁଡ଼ାଏ ବିଷୟକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ବିଚାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।